ଆଜି ଆମେ ପ୍ରସ୍ତୁତ କରିବା ଆଳୁ ବରା। ସେଥିପାଇଁ ପ୍ରସ୍ତୁତ ପ୍ରଣାଳୀ ହେଉଛି କଞ୍ଚା ଲଙ୍କା, ଜିରା, କଟା ହୋଇଥିବା ପିଆଜ, ରସୁଣ ଆଉ ବତୁରା ହୋଇଥିବା ଅରୁଆ ଚାଉଳ କିଛି ଆଉ ସିଝା ଆଳୁ। ପ୍ରଥମେ ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। କାଢ଼ି ସାରିଲା ପରେ ସିଝା ହୋଇଥିବା ଆଳୁର ଚୋପା ଛଡ଼ାଇ ତାକୁ ଭଲ ଭାବରେ ଦେହରେ ଚକଟି ନେବା। ଦେଖିପାରୁଥିବେ ଆଳୁ ଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ଆମେ ତାକୁ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଆପଣ ଯଦି ଚାହିଁବେ ହଳଦୀ ଗୁଣ୍ଡ ମଧ୍ୟ ଦେଇପାରିବେ କଲର୍ ପାଇଁକା। ଏବେ ତାକୁ ଭଲସେ ଚକଟି ଦେବା। ତାପରେ କଡ଼େଇ ବସାଇ ତେଲ ପକାଇ ତାକୁ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ପ୍ରଥମେ ପ୍ରଥମେ ଟ୍ରାଏ କରିକି ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ବୋଉ ହାତ ରନ୍ଧା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ନୂଆ ନୂଆ ରେସିପିର ଭିଡ଼ିଓ। ଦେଖନ୍ତୁ ହେଇ ଆସିଲାଣି, କଲର୍ ବି ବହୁତ ବଢ଼ିଆ ଦିଶୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ ଏହାର। ଗୋଟେ ନୂଆ ତରିକାର ଏଇଟା। ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ହେଇଯାଇଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା।